नमस्कार, स्वाधीनता दिवस अभिनंदन सहित स्वागत करोगमाया नुआदिल्लीर ऐतिहासिक लालकिल्लारे जातीय पताका उत्तोलन करिबे प्रधानमंत्री नरेन्द्र मोदी। सकाळ 7:30 रे प्रधानमंत्री पताका उत्तोलन करिबा परे सम्मिलित परेड रे अभिवादन ग्रहण करिबे, परे देशवासींकु संबोधन करिबे प्रधानमंत्री। पाखापाखी एक घंटार एही भाषण रे से निज सरकार उपलब्धि संपर्क रे देशवासींकु जणाइबे। तबे एही भाषण रो मुख्य विकास उपरे रहिबो। परेड पाई कड़ा सुरक्षा बल रे रहिछि लालकिला। 70,000 पुलिस कर्मचारी को नियोजित करा जायथिबा बेले 500 टी सीसीटीवी लगा जायछि। भुवनेश्वर राज्यस्तरीय स्वाधीनता दिवस परेड पाई सब प्रस्तुत। महात्मा गांधी मार्ग से सकाळ 9:00 जातीय पताका उत्तोलन करिबे मुख्यमंत्री नवीन पटनायक। यहां अनुष्ठित हेबो स्वाधीनता दिवस परेड एवं अभिवादन ग्रहण करिबे मुख्यमंत्री। चलित वर्ष परेड में 44 ट्रुप सामिल हेबे। अतिथि दल भाव सामिल हेबो पश्चिमबंगर एक ट्रुप। 120 पदाधिक बाहिनी बैंड ताले ताले परेड करिबे ट्रुप। डेयर डेविल शो, अग्निशम बाहिनी, आंबुलांस प्रदर्शित हेबो। तेबे चलित थर प्रथम थर पाई परेड रे छात्र छात्री सामिल हेबे नाही। परेड ग्राउंड रे त्रिस्तरीय सुरक्षा व्यवस्था ग्रहण करा जाय छे। 30 प्लाटून फोर्स नियोजित रहिबा सहित सुरक्षा दायित्व रे 150 अफिसर एवं काउंटर टेररिस्ट स्क्वाड रहिबे। सेहिपरि दिन 11:30 जयदेव भवन रे पदक प्रदान उत्सव रहिछे। एथरे मुख्यमंत्री जोगो देई उल्लेखनीय सेवा पाए साहसिकता और पुलिस पदक प्रदान करिबे। स्वाधीनता दिवस रे परेड रे सामिल हेबे नाही छात्र छात्री। एने सब आरडीसी और जिलापाल मानंकु गृह विभाग पक्षरु चिठी रे निर्देश दिया जाय छे। वर्षा और वज्रपात को दृष्टि रे रखी राज्य सरकार एही कटकणा जारी करछन्ते। परेड रे केवल पुलिस और अर्धसामरिक बल अंशग्रहण करिबे। जिला और उपखंड स्तरीय परेड रे मध्य भाग नै पारिबे नाही छात्र छात्री। एबरकि सांस्कृतिक और क्रीडा कार्यक्रम में मध्य भाग नै पारिबे नाही स्कूल पिला। स्वाधीनता दिवस अव्यवहित पूर्व जाति उद्देश्य वार्ता देते राष्ट्रपति रामनाथ कोविंद। निज अभिभाषण में राष्ट्रपति कहते जे त्रिरंगा आम अस्मितार प्रतीक और गांधीजी नैतिकतार पथ प्रदर्शक। तेणु गांधीजी देश में हिंसार कौन स्थान ना एपरी स्थले पथ भ्रष्ट कर प्रसंग दूरे रहिबाकू परामर्श देते। महिला सब् अधिकार समर्थ करने कृषकों साय आम लक्ष्य बोली रामनाथ। ग्राम स्वराज योजनार सुफल मिली और एथिजु देशवासी अनेक लाभ होता से कहते। भारत सरकार नुहे बर भारतीयों एपरी स्थले आम एकाठी नागरिक जंगल और ऐतिह्यर सुरक्षा कर राष्ट्रपति। जवान माने दुस्थिति रे देशर सुरक्षा करते तेणु आम से साय कले स्वप्नर भारत गढ़ीपरिया। एपरिक महिला स्वाधीनता को व्यापक कले स्वाधीनता सार्थक होती रामनाथ। सर्वोपरि गांधीजी आदर्श गभीरता को बुझा दरकार से देशवासी को आह्वान देते। इस दिन इस देश की संप्रभुता का उत्सव मनाते हैं और अपने उन पूर्वजों के योगदान को कृतज्ञता से याद करते हैं जिनके प्रयासों से हमने बहुत कुछ हासिल किया है। यह दिन राष्ट्र निर्माण में उन बाकी बचे कार्यों को पूरा करने के संकल्प का भी दिन है जिन्हें हमारे प्रतिभाशाली युवा अवश्य ही पूरा करेंगे। साधारण लोकों मन में देश प्रेम जाग्रत करने बालेश्वर त्रिरंगा यात्रा स्थानीय गांधी स्मृति भवन बाहरी बाइक शोभायात्रा सहर परिक्रमा करने फकीरमोहन गोले निकट में शेष होता। एसीपी बी जुगल किशोर यह शोभायात्रा को पताका देखा शुभारंभ करते। शोभायात्रा में शताधिक युवगोष्ठी सामिल होते। परिवार उद्देश्य देश पाई युवगोष्ठी सब आम एकत्रित मानने देश पाई तो किसी करें कितु तिरंगा यात्रा करी आम सब जिते देशर लोक अच्छा आम जनवा चाहूँ जे समस्ते देश पाई किसी एकजुट हो सबकि करती।
ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ। ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ ଆରମ୍ଭ ହେଉଥିବା ଏହି ଯୋଜନା ପରିସରଭୁକ୍ତ ରହିଛି ପ୍ରାୟ 255 ପ୍ରକାର ରୋଗର ଚିକିତ୍ସା। ଅଗଷ୍ଟ 15 ରାଜ୍ୟରେ କାର୍ଯ୍ୟକାରୀ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ ଉପକୃତ ହେବେ ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟି ହିତାଧିକାରୀ। ଏ ଯୋଜନା ଅଧୀନରେ ପ୍ରତି ପରିବାରକୁ ମିଳିବ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା, ମହିଳାଙ୍କୁ ଅଧିକ 2 ଲକ୍ଷ ଅର୍ଥାତ୍ 7 ଲକ୍ଷ। ଯୋଜନା ପାଇଁ ରାଜ୍ୟ ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ ଖର୍ଚ୍ଚ କରିବେ 250 କୋଟି। ସ୍ୱାଧୀନତା ଦିବସ ଅବସରରେ ଯୋଜନାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଏହାର ଶୁଭାରମ୍ଭ କରିବେ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକ ପ୍ରସ୍ତୁତି ଶେଷ କରିଛନ୍ତି। 16-24 ତାରିଖ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଚିଠି ବଣ୍ଟନ କରାଯିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଅଗଷ୍ଟ 15 ତାରିଖ ଠାରୁ ଓଡ଼ିଶାର ପ୍ରାୟ 70% ଲୋକେ, ଯାହାକି 70 ଲକ୍ଷ ଫ୍ୟାମିଲି, ଓଡ଼ିଶାର 70% ଲୋକ ଏ ସୁବିଧା ସୁଯୋଗ ଅଗଷ୍ଟ 15 ତାରିଖରେ ପାଇବେ। ତ ଆମର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବେନିଫିସିଆରି ଅଛନ୍ତି 97,898। ତାଙ୍କୁ ବର୍ତ୍ତମାନ ଆମେ ଚିଠି ବଣ୍ଟା ଆରମ୍ଭ କରିବୁ। 15 ତାରିଖରେ ଆରମ୍ଭ କରିବେ। ଆମର ସମ୍ମାନୀୟ କଲେକ୍ଟର ମହୋଦୟ 16 ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହୋଇକି 24 ସରିବ। ବିପିଏଲ୍ ତାଲିକାଭୁକ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାର୍ଷିକ ସ୍ୱଳ୍ପ ଆୟକାରୀ ବ୍ୟକ୍ତି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକୃତ ହୋଇପାରିବେ। ବିଜୁ କୃଷକ ଯୋଜନାର ହିତାଧିକାରୀ ଆପେ ଆପେ ଏହି ଯୋଜନା ପରିସରକୁ ଆସିବେ। ଜିଲ୍ଲା ସ୍ତରରେ ହିତାଧିକାରୀଙ୍କ ଡାଟାବେସ୍ ତିଆରି ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜରିଆରେ ବାସ୍ତବ ରୂପାୟନ ହେବ ଏହି ଯୋଜନା। କାଲିଠୁ ଅଗଷ୍ଟ 15 ତାରିଖରୁ ନିର୍ଦ୍ଧାରିତ କରାଯାଇଛି ଏହାକୁ ଶୁଭାରମ୍ଭ କରିବା ପାଇଁ। ଆଉ କାଲିଠୁ 7 ଗୋଟେ ହପ୍ତା ଭିତରେ ଯେତେ ଆମର ବେନିଫିସିଆରି ଅଛନ୍ତି ସମସ୍ତଙ୍କୁ ପ୍ରମାଣପତ୍ର ଦିଆଯିବ। ଯଦି ସବୁ ହୋଇଯାଇଛି, ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଆମର କମିଟି ଗଢ଼ା ହୋଇଯାଇଛି, ସବୁ ଲିଷ୍ଟ ସବୁ ଆସିଗଲାଣି। ଏସବୁ ଜିନିଷ ଆମ ବ୍ଲକ୍ ଲେବୁଲ୍ରେ ଗୋଟେ ଲିଷ୍ଟ ଗଢ଼ା ହୋଇଯାଇଛି। ରାଜ୍ୟ ଜନସଂଖ୍ୟାର ପ୍ରାୟ 80% ଲୋକଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ତେଣୁ ଏତେ ବଡ଼ ଯୋଜନା କିଭଳି ସଫଳ ଭାବେ କାର୍ଯ୍ୟକାରୀ ହେବ ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ବାଲେଶ୍ୱରରୁ ସତ୍ୟଜିତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, News18 ଓଡ଼ିଆ। ଆଜିଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା। ଏଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ଆଜିଠାରୁ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯିବ। ଏହି ବୀମା ଅନୁଯାୟୀ ପରିବାରର ପୁରୁଷମାନଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ଏବଂ ମହିଳାମାନଙ୍କୁ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରାଯିବ। ଆସନ୍ତା 16 ତାରିଖଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ୟାମ୍ପ ଜରିଆରେ ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ବୋଲି ଭାରପ୍ରାପ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏଥିରେ ଯେଉଁମାନେ ଆଗରୁ ସବୁ କାର୍ଡ଼ଧାରୀ ଥିଲେ ସେମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଥିଲେ ବେନିଫିଟ୍। ବର୍ତ୍ତମାନ ପୁରୁଷମାନେ ଆଉ 4 ଲକ୍ଷ ଟଙ୍କା ବେନିଫିଟ୍ ପାଇବେ, ତାମାନେ ଟୋଟାଲ 5 ଲକ୍ଷ, ଏବଂ ସ୍ତ୍ରୀ ଲୋକମାନଙ୍କୁ 7 ଲକ୍ଷ ଟଙ୍କା ବେନିଫିଟ୍ର ଅନ୍ତର୍ଭୁକ୍ତ କରାଯିବ। ଏବଂ ଏଇଟା ଏଇ ଚିଠି ସମସ୍ତ ଘର ଘରେ ବଣ୍ଟାଯିବ, ନା ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ସମସ୍ତ ଉପଭୋକ୍ତା ପାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ଯୋଜନା ଆୟୁଷ୍ମାନ ଭାରତ ଆଜିଠାରୁ ଶୁଭାରମ୍ଭ ହୋଇପାରେ। 22 ରାଜ୍ୟରେ କାର୍ଯ୍ୟକାରୀ ହୋଇପାରେ ଏହି ଯୋଜନା। ଏଥିରେ 10 କୋଟି 70 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଆୟୁଷ୍ମାନ ଭାରତ ହେବ ସମ୍ପୂର୍ଣ୍ଣ କ୍ୟାସ୍ଲେସ୍। ଏହି ବୀମା ଜରିଆରେ ପ୍ରତି ପରିବାରକୁ ମିଳିବ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଏଥିରୁ କେନ୍ଦ୍ର ସରକାର 60% ଏବଂ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। ଗତ ସାଧାରଣ ବଜେଟ୍ରେ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟ୍ଲୀ। ତେବେ ଏହି ଯୋଜନାରେ ଓଡ଼ିଶା ସମେତ ଦିଲ୍ଲୀ, ପଞ୍ଜାବ, ତାମିଲନାଡୁ, କେରଳ, କର୍ଣ୍ଣାଟକ ଆଦି ରାଜ୍ୟ ସାମିଲ ହେବେ ନାହିଁ।
ନୂଆଦିଲ୍ଲୀରେ ଐତିହାସିକ ଲାଲ କିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିବା ପରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଏହାପରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ପାଖାପାଖି ଏକ ଘଣ୍ଟାର ଏହି ଭାଷଣରେ ସେ ନିଜ ସରକାରର ଉପଲବ୍ଧି ସମ୍ପର୍କରେ ଦେଶବାସୀଙ୍କୁ ଜଣାଇବେ। ତେବେ ଏହି ଭାଷଣର ମୁଖ୍ୟ ବିକାଶ ଉପରେ ରହିବ। ପରେଡ ପାଇଁ କଡ଼ା ସୁରକ୍ଷା ବଳରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 70,000 ପୋଲିସ କର୍ମଚାରୀଙ୍କୁ ଏଥିରେ ନିୟୋଜିତ କରାଯାଇଥିବା ବେଳେ 500 ସିସିଟିଭି ଲଗାଯାଇଛି। ଆପଣ ବର୍ତ୍ତମାନ ଏହାର ସିଧା ପ୍ରସାରଣ ଦେଖିପାରୁଛନ୍ତି ନୂଆଦିଲ୍ଲୀରୁ। ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ 55 ସିସିଟିଭି ମଧ୍ୟ ଲଗାଯାଇଛି। ତେବେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଆୟୋଜନ କରାଯାଉଛି ସମାରୋହ। ପତାକା ଉତ୍ତୋଳନ ଉତ୍ସବରେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ଏବଂ ପତାକା ଉତ୍ତୋଳନ କରିବେ। ଏଥିସହିତ ପାଖାପାଖି ଏକ ଘଣ୍ଟାର ଭାଷଣ ମଧ୍ୟ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଭାଷଣରେ ରହିବ ନିଜ ସରକାରର ଉପଲବ୍ଧି ବିଷୟରେ, କିଭଳି ନିଜ ସରକାର ଗତ କିଛି ବର୍ଷ ଧରି କିଭଳି ଭାବରେ ବିକାଶର ସ୍ୱାଦ ଚଖାଇଛି ଦେଶବାସୀଙ୍କୁ, ସେ ସମ୍ପର୍କରେ ଅବଗତ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଆଜି ରହିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। 70,000 ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। 5 ସହରରେ ସିସିଟିଭି ମଧ୍ୟ ଲଗାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ନୂଆଦିଲ୍ଲୀରୁ।